चन्दका थाना अञ्चल जोटि ए घटना को सेठा को नै छानभिन् केन्द्रीय तद संस्था सीबीआई बिबन र आज दिन र शेष दिन उन्स अत साल रातिर कलङ्कित कहाँ सम्पर्क बिबन मुहरू सत बाहारु सिआई सभसित कांड पर केमिति राज्य बाहर को खसी छ बिबन केमिति ना बदल लुचबारे सक्षम हुन्छ कहा प्ररोचन भियला जघन्य अपराध କେଉଁମାନେ ତାକୁ ଫେରାର କରିବାରେ ସହଯୋଗ କରିଥିଲେ ଏସବୁ ଦିଗକୁ ଫୋକସ୍ରେ ରଖି ବିବଲ ମୁହଁରୁ ସତ ବାହାର କରିବା ପାଇଁ ସିବିଆଇ କରୁଛି ଚେଷ୍ଟା

ଦେଖନ୍ତୁ ନିଶ୍ଚିତ ଭାବେ ସ୍ମୃତିଲଗ୍ନା ସିବିଆଇ ଆଜି ସକାଳୁ ସକାଳୁ ଅର୍ଥାତ୍ ଭୋର୍ ଭୋର୍ ଆଜି ସିନ୍ ରିକ୍ରିଏସନ୍ ହେଇଛି ଏବଂ ଠିକ୍ ସେ ବାଇଶ ବର୍ଷ ତର ସମସ୍ତ କାହାଣୀକୁ ଆଜି ସିବିଆଇ ସାମ୍ନାରେ ରଖିଛି ବିବନ ଏବଂ ବର୍ତ୍ତମାନ ସମୟରେ ତାର ଯାହା ସୂଚନା ମିଳୁଛି ଆଜି ହିଁ ତାର ରିମାଣ୍ଡ ସରୁଛି ଏବଂ ଆଉ କିଛି ସମୟ ପରେ ଅର୍ଥାତ୍ যেতিবা তাৰ তদন্ত প্ৰক্ৰিয়া যেতিকি বাট যায় তাৰ ঠুৰি ৰ চিবি আই কুকিচিপে চিবি আই তাক মেডিকাল টেষ্ট কৰিব কোৰ্টে হাজৰ কৰিব আজি মা এই ঘটনাৰ যা যা দৰকাৰ অঁ কোৰ্টকু আৱশ্যকতা কৰু যি মুখ্য অভিযুক্ত ভাৱে তাক দণ্ডাদেশ কৰিবি আই তাক উত্থাপন কৰিব আশা ৰখা হেৰি যে চিন ৰিক্ৰিয়েট কৰা সেই কথা হৈ আউ গোটেই আশা কৰা হ'ব যে ডি এন এ টেষ্ট কৰা अर्थात बिबन र घरको निजाउ बर्तन जो डिएनए टेस्टद्वारा जे ये इच्छु से बिबन विश्वाड जे बइस वर्ष थो अन्धार रातिर कहानी रचिला जो कहाँप्रै राज्य राजनीतिर हटचमट सृष्टि राज्य राजनीति राजनीतिले गोट विराट परिवर्तन सृष्टि है सहित

কিন্তু বৰ্তমান সময়ত ৰিমাণ্ড অৱধি এই বঢ়াব সম্ভাৱনা নাই যেতিয়া টি আই পাৰেড্ৰে অঞ্জনা আৰু ত্ৰাইভৰ তাক চিহ্নি সাৰি বীবনটো চিহ্ন চাৰি কোৰ্ট ৰে ম'হৰ লগাই কোৰ্ট যেতিয়া নিৰ্দেশ দে অঞ্জনা আৰু ত্ৰাইভৰ চিহ্ন থকা লোক হ'বন বিশ্বাল এই প্ৰসংগৰে মা আাৰ বিষয়ো লৈ

ଲାଗିଛି ମାନବର କୋର୍ଟଙ୍କ ଆଗରେ ବିଚାରପତିଙ୍କ ଆଗରେ ରଖିବା ଦ୍ୱାରା ତାକୁ କଠୋରୁ କଠୋର ଦଣ୍ଡାଦେଶ ପାଇଁ ସିବିଆଇ ମଧ୍ୟ ଦାବି କରିପାରେ ଏହା ସହିତ ଯେହେତୁ ସେ ସିନ୍ ରିକ୍ରିଏସନ୍ କରିବା ଇଏ ଗୋଟିଏ ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ସୁଯୋଗ କ୍ଷମା କରିବେ ସିବିଆଇ ପାଇଁ ମଧ୍ୟ ଗୋଟିଏ ବଡ଼ ସୁଯୋଗ କାହିଁକିନା ସେଦିନ କାହାଣୀ କଣ ଥିଲା ସେ ସିବିଆଇକୁ କହିସାରିଛି ଏବଂ ସିବିଆଇକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିସାରିଛି ସ୍ମୃତି ଲଗନା ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆମ ପ୍ରତିନିଧି ଥିଲେ ଅଧିକ ସୂଚନା ଦେଉଥିଲେ ଆମକୁ ଏବଂ ସରୁଛି ତା' ସହିତ ସିନ୍ ରିକ୍ରିଏଟ୍ କରାଯାଇଛି ଯେଭଳି ଭାବରେ ଆପଣ ଦେଖୁଛନ୍ତି ସିବିଆଇର ପୁରା ଟିମ୍ ସିନ୍ ରିକ୍ରିଏଟ୍ କରିଛନ୍ତି ବାଇଶ ବର୍ଷ ତଳେ ସେ କାଳରାତ୍ରିର କରାଳ କାହାଣୀ କ'ଣ ରହିଥିଲା ପୁଙ୍ଗାନୁପୁଙ୍ଗ ଜାଣିବା ପାଇଁ ପୋଲିସ ପୁଣି ଥରେ ଚେଷ୍ଟା କରିଛି କାରଣ ଚର୍ଚ୍ଚାକୁ ଫେରିଛି ଖବର ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ଘଟଣା ଯାହା ବାଇଶ ବର୍ଷ ତଳର ଏବଂ ସେ ଜାଗାକୁ ଯିବା ସିନ୍ ରିକ୍ରିଏଟ୍ କରିବା ଇଏ ବଡ଼ ଚ୍ୟାଲେଞ୍ଜ ରହିଛି ସିବିଆଇ ପାଇଁ